ଗୋଟିଏ ସ୍ଥାନରେ ବଳଭଦ୍ରଙ୍କର ଜନ୍ମନୀତି ପାଳିତ ହୁଏ, କେଉଁଭଳି ହୁଏ, କିପରି ହୁଏ, କେଉଁ ପୁଷ୍କରିଣୀ ନିକଟରେ ହୁଏ, ଆସନ୍ତୁ ଜାଣିବା। ସୁଦର୍ଶନ ଯେତେବେଳେ କେତେବେଳେ ନା ବର୍ତ୍ତମାନ ବଳଭଦ୍ରଙ୍କ ଜନ୍ମ ହବ, ବଳଭଦ୍ରଙ୍କ ଜନ୍ମ ମାନେ ମନ୍ଦିର ଭିତରେ ନାହିଁ, ସେଇଟା ଗୋଗୋଷ୍ଠରେ ସେ ଜନ୍ମ ହୋଇଥିଲେ, ତେଣୁ ଦିନବେଳା ଜନ୍ମ ହୋଇଥିଲେ ମାନେ ବଳଭଦ୍ର। ତେଣୁ ବଳଭଦ୍ରଙ୍କ ପାଖକୁ ଆଗ ହେଲା ପ୍ରଥମ ଜଗନ୍ନାଥ ବର୍ତ୍ତମାନ ଯେତେବେଳେ ମାନେ ନୀଳାଦ୍ରି ବିଜେ ହବ, ନୀଳାଦ୍ରି ବିଜେ ପରେ ପରେ ବର୍ତ୍ତମାନ ପ୍ରଥମ ହେଲା ଆମର ବଳଭଦ୍ର ଜନ୍ମ। ନୀଳାଦ୍ରି ବିଜେ ପରେ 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 ପ୍ରଥମ ପର୍ବ ହେଲା ବଳଭଦ୍ର ଜନ୍ମ। ସେଇ ବଳଭଦ୍ର ଜନ୍ମରେ ସୁଦର୍ଶନ ବାହାରିବେ। ସୁଦର୍ଶନ ପରା କହି ମାନେ ମହାପ୍ରଭୁ ପରା କହିଛନ୍ତି, ମୁଁ ଯାଇ ଦର୍ଶନ ଦେବି ତୁମକୁ। ତେଣୁ ସୁଦର୍ଶନ ସ୍ୱୟଂ ଦାରୁ ବ୍ରହ୍ମ ଷୋଳଚକିଆ ରଥରେ ଷୋଳ ଜଣ କାନ୍ଦେଇକିରି ସେ ଜଗମୋହନ ବାଟେ ପୁରାପୁରି ବାହାରିବେ। ବାହାରିକି ସେଠି ମୁକ୍ତିମଣ୍ଡପ ପାଖରେ ରହିବେ, ସେଠି ଚାଳି ଲାଗିବ, ସେଠି ବୁଲିକିରି ମାର୍କଣ୍ଡ କୂଳକୁ ଯିବେ, ସେଠି ଜନ୍ମ ହେବେ, ସେଠି ଜନ୍ମବିଧାନ ହେବ, ବଳଭଦ୍ରଙ୍କର ମୂର୍ତ୍ତି ତିଆରି ହେବ, ଆଉ ସେଠି ସବୁ ଜନ୍ମବିଧାନ ହେଇ ସେଠି ପତି ମହାପାତ୍ରେ ସେଠି ଆମର ମୋଦିଗ୍ରସ୍ତ ଆଉ ରାଜାଙ୍କର ଲୋକ ଏତେ ଗୋଟିଏ କଥା ଚାଲିଲା ଯେ ସବୁ କାର୍ଯ୍ୟ ଯେତେବେଳେ ମହାପ୍ରଭୁଙ୍କର ସରିଲା ସେତେବେଳେ ସିଏ କହିଲେ ଯେ ବର୍ତ୍ତମାନ ମୁଁ ଗୋଟେ ବର ଦେବି। କ'ଣ ବର ଦେବି ନା, ମୁଁ ଆଗ ପ୍ରଥମ ବର ବିଦ୍ୟାପତିକି ଦେବି। ନା ହଉ, ବିଦ୍ୟାପତି କହିଲେ ମୁଁ କ'ଣ ଆଜ୍ଞା ବର ନେବି? ନା ମୁଁ ଦେଖ, ମୁଁ ଯାହା କହିବି ବର୍ତ୍ତମାନ ତୁମେ ଗୋଟେ ବର ନେବାକୁ ପଡ଼ିବ। ନା ମୁଁ ତ ଆଜ୍ଞା କିଛି ଜାଣିନି, ମୋର ଏଇ ବର ଦିଅ, ମୁଁ ଏମିତି ଯାହା କରୁଛି ସେଇଭଳିଆ ମୋତେ ସେମିତି ବରଟା ଦିଅ, ମୁଁ କରୁଥିବି ଆଉ କ'ଣ। ବିଦ୍ୟାପତି କହିଲେ, ବିଦ୍ୟାପତି ତୁମେ କ'ଣ ବିଶ୍ୱାସ ତୁମେ କ'ଣ ନେବ? ନା ମୁଁ ତ ଯାହାକୁ ଡାକିକିରି ଆଣିଲି ବିଦ୍ୟାପତିକି, ତାକୁ ତୁମେ ସବୁ ବରତକ ଦେଇଦେଇ ବସିଲ, ଆଉ ମୋତେ ତୁମେ କ'ଣ ଦେବ ଯେ ଆଉ ରଖିଛ ମୋ ପିଙ୍କା? ମୋର କିଛି ଦରକାର ନାହିଁ। ନାଇଁ ନାଇଁ ନାଇଁ, ତୁମ ପିଙ୍କା ରଖୁଛି। ତୁମ ପିଙ୍କା କ'ଣ ରଖିଛି ନା, ତୁମ ପିଙ୍କା ଏଇ ବର, ବିଦ୍ୟାପତିଙ୍କ ପିଙ୍କା ଏଇ ବର, ଆଉ ରାଜାଙ୍କ ପିଙ୍କା ଏଇ ବର। ରାଜାଙ୍କ ପିଙ୍କା କ'ଣ ବର? ରାଜା କହିଲେ, ମୋର ଆଜ୍ଞା କିଛି ଦରକାର ନାହିଁ, କାହିଁକିନା ମୋ ବଂଶରେ କେହି ରହିବେନି। ନା ଇଏ ଗୋଟେ କି କଥା, ମୁଁ ତ ବର ଦେବି ବୋଲିକା କହୁଛି, ତୁମେ କହୁଛ ମୋ ବଂଶରେ କେହି, ହଁ ଆଚ୍ଛା ଥ ଠିକ୍ ଅଛି, ତୁମ ବଂଶରେ କେହି ରହିବେନି, ଯଦି ନ ରହିବେ ତେଣୁ ଯେତିକି ଦିନ ତୁମେ ବଞ୍ଚିବ ଆଗକୁ, ତ କିଛି ଦିନ ତ ବଞ୍ଚିବ, ସେ ବଞ୍ଚିବା ସମୟ ତ କ'ଣ ବର ଦେବି? ନା ହଉ ପ୍ରଭୁ ଯାହା ଦେବେ ଆଉ କ'ଣ, ଇଏ କହିଲେ କ'ଣ ଆଜ୍ଞା ବର ଦେବେ? ନା ତୁମେ ଯାହା ମାଗିବ, ନା ମୋର ଗୋଟେ ଖଡ଼ି କାମଟା ଦରକାର। ଏଇ ମାନେ ଏଇକୁ ଏଇ ଯେଉଁ କ୍ଷେତ୍ରଟାକୁ ଓଳିଆ ପୋଳିଆ କରି ସଫା କରିକି ରଖି ତାର ସ୍ମାରକୀ ଆଜି ଗଜପତି ମହାରାଜ ଛେରାପହରା ଛେରାପହରା କଲେ।